ଜୀବନରେ ବାହାଘର ଦିନ ସମସ୍ତଙ୍କ ପାଇଁ ଏକ ଅଭୁଲା ଦିନ ହୋଇ ରହିଥାଏ। ତେଣୁ ଏହି ଦିନକୁ ଆହୁରି ସ୍ମରଣୀୟ କରିବାକୁ ବିଭିନ୍ନ ପ୍ରକାର ନିଆରା କାମ କରିଥାନ୍ତି। କିନ୍ତୁ ବାବୁ ତୋତାରାମ ଏପରି କାରନାମା କରିଛନ୍ତି, ଯେଉଁଥିପାଇଁ ତାଙ୍କ ବିବାହକୁ ଉଭୟଙ୍କ ପରିବାର ସହ ଗ୍ରାମବାସୀ ବି ମନେ ରଖିବେ। ମଦ ପିଇ ନିଜ ବାହାଘରକୁ ଆସିଥିଲେ ବର। ନିଶାରେ ଚୁର୍ ହୋଇ ସେ ବାହା ହେବାକୁ ଯାଇଥିଲେ, ଆଉ ତାପରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶ ପ୍ରତାପଗଡ଼ ଅଞ୍ଚଳରେ କିଛି ଏପରି ଘଟଣା ଘଟିଯାଇଛି। କର୍ଣ୍ଣପୁରର ଖୁଜି ଗ୍ରାମର ତୋତାରାମ ଓରଫ ଅନିଶ କୁମାରଙ୍କ ସହ ନିଜ ଝିଅ ବାହାଘର ଠିକ୍ କରିଥିଲେ ସଞ୍ଜୟ। ବରଯାତ୍ରୀ ଗାଁରେ ପହଞ୍ଚିବା ପରେ ସେଠାରେ ହଙ୍ଗାମା ଆରମ୍ଭ ହୋଇଥିଲା। ପ୍ରକୃତରେ ତୋତାରାମ ନିଜ ବାହାଘରରେ ମାଲ ପିଇ ଆସିଥିଲେ। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ପ୍ରଚୁର ମଦ ପିଇଥିବା ଜାଣିବାକୁ ପାଇଥିଲେ ସଞ୍ଜୟଙ୍କ ଝିଅ ଏବଂ ପରିବାର। କେବଳ ସେତିକି ନୁହେଁ, ମଦ ପିଇ ନିଶାରେ ଚୁର୍ ଥିବା ବେଳେ ବାହାଘରରେ ହଙ୍ଗାମା କରୁଥିଲେ। ଏହାପରେ ବରପକ୍ଷ ଏବଂ କନ୍ୟାପକ୍ଷ ଭିତରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଏହି କଥାକୁ ନେଇ ଉଭୟ ପକ୍ଷ ଭିତରେ ଯୁକ୍ତିତର୍କ ହେବା ପରେ କନ୍ୟା ନିଜେ ବାହା ହେବାକୁ ମନା କରିଦେଇଛନ୍ତି, ଯାହାପରେ ତୋତାରାମଙ୍କ ବାହା ହେବାର ସ୍ୱପ୍ନ ଅଧାରେ ରହିଯାଇଛି। ଫଳରେ ବରଯାତ୍ରୀ ନିରାଶ ହୋଇ ଘରକୁ ଫେରିଛନ୍ତି। ଏହାପରେ କନ୍ୟାପକ୍ଷ ବିବାହ ପାଇଁ ଖର୍ଚ୍ଚ କରିଥିବା ସମସ୍ତ ଟଙ୍କା ମଧ୍ୟ ଫେରାଇଛନ୍ତି ତୋତାରାମଙ୍କ ପରିବାର। ତେବେ ବିବାଦ ବଢ଼ିବା ପରେ ତୋତାରାମ ଏବଂ ତାଙ୍କ ପିତାଙ୍କୁ ବନ୍ଦୀ କରି ନେଇ ପୋଲିସକୁ ଖବର ଦିଆଯାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷରୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। Bureau report, Odisha update 24।